ଶିଳ୍ପ କୁହ ଚାଷ ପାଇଁ ନା, 40 ବର୍ଷ ପରେ ବି ଆରମ୍ଭ ହୋଇପାରିଲାନି ଜଳସେଚନ ପ୍ରକଳ୍ପ। ଅନିଶ୍ଚିତତା ମଧ୍ୟରେ ହିଡ଼ିସିଂହ ପ୍ରକଳ୍ପର ଭାଗ୍ୟ। ଅନୁଗୁଳ ସହର ଉପକଣ୍ଠ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ମୁଖ୍ୟତଃ 3 ଗୋଟି ଉଦ୍ଦେଶ୍ୟ ନେଇ ଏହି ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ଚାଷ ଜମିକୁ ପାଣି ମାଡ଼ିବ, ସାତକୋଶିଆ ଅଭୟାରଣ୍ୟର ଜଳ ସମସ୍ୟା ସହ ସହରାଞ୍ଚଳର ଜଳକଷ୍ଟ ମଧ୍ୟ ଦୂର ହେବ, ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ମାତ୍ର 40 ବର୍ଷ ପରେ ବି ଆରମ୍ଭ ହୋଇନି ପ୍ରକଳ୍ପ କାମ। ରାଜନେତାଙ୍କ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ସୂତାକ୍ଷରେ ପ୍ରକଳ୍ପର ଭାଗ୍ୟ। ଦେଖନ୍ତୁ, ହିଡ଼ିସିଂ ଜଳସେଚନ ପ୍ରକଳ୍ପ 80 ମସିହାରୁ ସେଟା ପରିକଳ୍ପନା ହୋଇଥିଲା। ଏହାର 3ଟା ମେନ୍ ଏମ୍ ଅଛି, ସେଟା ଓଡ଼ିଶାରେ ବୋଧେ କୌଣସି ପ୍ରୋଜେକ୍ଟରେ ହୋଇନାହିଁ। ଫାର୍ଷ୍ଟ ହେଲା ଆପଣ ଇରିଗେସନ୍ ହେବ, ସେକେଣ୍ଡ ହେଲା ବାୟୋଡାଇଭର୍ସିଟି ଏବଂ ଟାଇଗର ପ୍ରୋଜେକ୍ଟ ଯେଉଁଟା ଅଛି ତା ବୋର୍ଡ଼ରରେ ସେଠିକାର ଜନ୍ତୁମାନେ ପାଣି ପାଇବେ। ଥାର୍ଡ଼ ଥିଙ୍ଗ ହେଲା ଆପଣ ଅନୁଗୁଳ ସହରକୁ ଯେଉଁ ପାନୀୟ ଜଳ ସମସ୍ୟାଟା ଅଛି ଇଏ ତାକୁ ଯୋଗାଇବ। ତେବେ ଏଇ ଯେଉଁ ପ୍ରୋଜେକ୍ଟ ପାଇଁ ଇଚ୍ଛା ଶକ୍ତିର ଅଭାବ ଥିଲା ରାଜନୈତିକ ନେତାମାନଙ୍କର, ସେମାନେ ପ୍ରକୃତରେ ଆନ୍ତରିକତା କେବେ ଦେଖାଇ ନାହାନ୍ତି। 2000 ମସିହା ପରଠାରୁ ଏଠି ଯେଉଁମାନେ ସବୁ ଚାକିରି ବାକିରି କରିଥିଲେ ବିଭିନ୍ନ ସମୟରେ, ସେମାନେ ଆସିକରି ନିଜ ଗାଁରେ ଏଇ ପ୍ରୋଜେକ୍ଟ ପାଇଁ ନିଜେ ନିଜେ ଚିନ୍ତା କଲେ ଏବଂ ପରିକଳ୍ପନାକୁ ସାକାର କରିବା ପାଇଁ ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ବିଭିନ୍ନ ଜାଗାକୁ ଯାଇ ବିଭିନ୍ନ ନେତାଙ୍କ ପାଖକୁ ଯାଇ ଯେଉଁ ଚେଷ୍ଟା କଲେ ସେଇଟା ବର୍ତ୍ତମାନ ଫଳପ୍ରସୂ ହୋଇଛି ଏବଂ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି ସାରିଲାଣି। ଜଙ୍ଗଲ ଜମି ଯେଉଁ ଅସୁବିଧାଟା ଥିଲା ସେଇଟା ମିଳିଯାଇ ସାରିଲାଣି, ସେଇଟା ବୋଧେ ଏଣୁ ଏଣିକି ଆଗେଇ ଚାଲିବ। ବର୍ତ୍ତମାନ ପ୍ରୋଜେକ୍ଟ ନାଁ ହେଉଛି ହିଡ଼ିସିଂ ମଧ୍ୟମ ଜଳସେଚନ ଯୋଜନା, ଏବଂ ଏହା ପରେ 125,000 ଲୋକଙ୍କର ଜୀବନ ନିର୍ଭର କରୁଛି ଏବଂ 12ଟି ପଞ୍ଚାୟତ ଡାଇରେକ୍ଟ ଉପକୃତ ହେବେ। ନିୟର୍ ଆବାଉଟ୍ 10,000 ହେକ୍ଟର ଜମି ଜଳସେଚନକୁ ଆସିବ। ଇଏ ଗୋଟେ ସମ୍ପୂର୍ଣ୍ଣ ମରୁଡ଼ି ପ୍ରପୀଡ଼ିତ ଏରିଆ। ଯଦି ଜଳସେଚନ ପ୍ରକଳ୍ପଟା ହୋଇଯିବ, ଅନ୍ତତଃ ପକ୍ଷେ ଏତିକି ଏରିଆ ବର୍ତ୍ତମାନ ଜଳସେଚନ ହୋଇ ପାଇଲା ପରେ ଶସ୍ୟ ଶ୍ୟାମଳା ହେବ, ଏବଂ ଏଠି ଚାଷୀମାନଙ୍କର ବଡ଼ ଜିନିଷ ହେଉଛି ଭେଜିଟେବୁଲ ପ୍ରଡକ୍ଟ ଏରିଆ। ତେଣୁ ଯଦି ଏଇ ଜଳସେଚନ ପ୍ରୋଜେକ୍ଟଟା ହୋଇଯିବ, ଚାଷୀମାନେ ଭେଜିଟେବୁଲ ଚାଷଟା କଲାପରେ ତାଙ୍କ ହାତକୁ ନିଶ୍ଚିତ ଭାବରେ ଧାନ ଅପେକ୍ଷା ପରିବାରରୁ ସେ ଅଧିକା ନିଶ୍ଚିତ 2 ପଇସା ହାତକୁ ଆସିପାରିବ, ଗୁଜୁରାଣ ମେଣ୍ଟେଇ ପାରିବେ। 1980 ମସିହାରୁ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ପ୍ରକଳ୍ପ ହେଲେ ଅନୁଗୁଳ ବ୍ଲକର 12ଟି ପଞ୍ଚାୟତ ବାସୀ ଉପକୃତ ହେବେ ବୋଲି ଲକ୍ଷ୍ୟ ଥିଲା। ହିଡ଼ିସିଂହ ଜଳସେଚନ ପ୍ରକଳ୍ପ, ଯାହା ପୂର୍ବ ଘାଟ ପର୍ବତମାଳାର ପ୍ରାୟ 72 ସ୍କୋୟାର ମିଟର, ପ୍ରକଳ୍ପରେ ମୁଖ୍ୟତଃ ଭୋଗମାଳ ଓ କରତପଟା ରିଜର୍ଭ ଫରେଷ୍ଟ ସହ 3ଗୋଛିଆରୁ ଉମାତସରା ପର୍ଯ୍ୟନ୍ତ ବନ୍ଧ ନିର୍ମାଣ କରାଯିବ, ଯେଉଁଥିରେ ପାହାଡ଼ରୁ ଆସୁଥିବା ଜଳକୁ ସଂରକ୍ଷିତ କରାଯିବ। ଏଥିପାଇଁ ପାଖାପାଖି 130 କୋଟି ଟଙ୍କାର ବ୍ୟବହାର କରାଯାଇଛି, କିନ୍ତୁ ଏବେ ଯାଏ କିଛି ବି କାମ ଆଗେଇ ପାରି ନାହିଁ। ଏହାର ପ୍ରମୁଖ କାରଣ ହେଲା ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ବିଭାଗର ମଞ୍ଜୁରୀରେ ବିଳମ୍ବ। ବନ ବିଭାଗ ସମେତ ଜଳସେଚନ ବିଭାଗର ଇନଭେଷ୍ଟିଗେସନ ୟୁନିଟ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ ହିଡ଼ିସିଂ ଜଳ ପ୍ରକଳ୍ପ କଥା କହୁଛନ୍ତି, ସେ ବର୍ତ୍ତମାନ ଷ୍ଟାଟସ୍ ଫାଇଲ୍ରୁ ଆମେ ଦେଖିଲୁ, ସେଇଟା ଆମର ଯେଉଁ କଟକ ଇନଭେଷ୍ଟିଗେସନ ଡିଭିଜନ ପାଖରେ ପେଣ୍ଡିଂ ଅଛି। ସିଏ ରିକ୍ୱାର୍ଡ଼ ଯେଉଁ କାଗଜପତ୍ର ଦରକାର ସିଏ ଯଥାଶୀଘ୍ର ଦେଇଦେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ପ୍ରୋସେସିଂ କରି ପଠାଇଦେବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। କାରଣ ଦୀର୍ଘ ଦିନ ଧରି କମ୍ପାନସେଣ୍ଟରି ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ଏବେ ସେଇଟା ଢେଙ୍କାନାଳ ଡିଭିଜନ ବର୍ତ୍ତମାନ ଆମକୁ ଦେଇଛନ୍ତି, ଆଉ ଦେବଗଡ଼ ଡିଭିଜନ ବନଖଣ୍ଡ ମଧ୍ୟ ଅପେକ୍ଷା ସେମାନେ ଦେଇଦେଲେ, ଆଉ ଯେଉଁ ୟୁଜର୍ ଏଜେନ୍ସି ଯିଏ ଅଛନ୍ତି ଆମର କଟକ ୟୁନିଭର୍ସିଟି ଡିଭିଜନ ତାଙ୍କ ପାଖରୁ ଅନଲାଇନ୍ ସବମିଟ୍ ହୋଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ସାଇଟ୍ ଇନ୍ସପେକ୍ସନ୍ କରି ଆଉ ପ୍ରୋସେସ୍ କରି ପଠାଇଦେବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ସର୍ଭେ କାମ ତ ସରିଯାଇଛି, ଅଲରେଡି କମ୍ପ୍ଲିଟେଡ୍, ତେଣୁ ଏଇତକ ସରିବ। ଆଉ ଫରେଷ୍ଟ ଡାଇଭର୍ସନ ପ୍ରପୋଜାଲଟା ଗଲେ ଆମେ ଷ୍ଟେଜ୍ ୱାନ୍ କ୍ଲିୟରାନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବ ତାକୁ। ଷ୍ଟେଜ୍ ୱାନ୍ କ୍ଲିୟରାନ୍ସ ହେଇଗଲା, ଫରେଷ୍ଟ ଡାଇଭର୍ସନ ପ୍ରପୋଜାଲ ଗଲା ପରେ ଷ୍ଟେଜ୍ ୱାନ୍ କ୍ଲିୟରାନ୍ସ ପାଇଁ ସେ ଇଏଟା ଆମେ କ'ଣ ଡିଓପୋ ପଠାଇବେ କେଉଁଠିକି, ଆମର ତାଙ୍କର ଇଏ ଆର୍ସିଜିପିଙ୍କୁ, ଆର୍ସିଜି ପଠାଇ ପିସିଜିକୁ, ପିସିଜି ପଠାଇ ତାଙ୍କ ବିପିଆଇ କରି ସୁଟିଂ କରି ଗଭର୍ଣ୍ଣମେଣ୍ଟକୁ ପଠାଇବେ। ଗଭର୍ଣ୍ଣମେଣ୍ଟକୁ ପଠାଇଲା ପରେ ଷ୍ଟେଜ୍ ୱାନ୍ କ୍ଲିୟରାନ୍ସଟା ହେଇଯିବ। ଷ୍ଟେଜ୍ ୱାନ୍ କ୍ଲିୟରାନ୍ସ କଲା ପରେ ଆମେ ଫର୍ଦର କାମ ପାଇଁ ପ୍ରୋସିଡ୍ କରିବା। ତେଣୁ ଷ୍ଟେଜ୍ ୱାନ୍ କ୍ଲିୟରାନ୍ସ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଷ୍ଟେଜ୍ ୱାନ୍ କ୍ଲିୟରାନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେତେବେଳେ ନା ଆମର ଏଇ ଯେଉଁଟା ହେବ ଏଇ ବୋଧେ 8-10 ଦିନ ଭିତରେ ହେଇଯିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 8-10 ଦିନ ଲାଗିଯିବ, ଦେଖିବା ତା ଭିତରେ ହେଇଯାଇଥାଏ।
ଏଇଟା ଏଇ ଫାଇଲିଂ ଆମେ କରିଦେବା ଗୋଟେ ଡିଏଫଙ୍କ ପାଖରେ ସବମିଟ୍ କରାହବ ଆମର ଅନୁଗୁଳ ଡିଏଫଙ୍କ ପାଖରେ ଅନୁଗୁଳ ଡିଏଫ ତାକୁ ସ୍କୁଟିନ କରିକି ସେ ପଠେଇଦେବେ ଆର୍ସିସିଙ୍କ ପାଖକୁ ଆର୍ସିସି ତାଙ୍କର ସ୍କୁଟିନ କରିକି ପଠେଇବେ ପିସିସିଙ୍କ ପାଖକୁ ପିସିସି ପଠେଇବେ ଗଭର୍ଣ୍ଣମେଣ୍ଟକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଠି ତାଙ୍କର ଏନ୍ଭାରମେଣ୍ଟ ଡିପାର୍ଟମେଣ୍ଟ ଆମର ଯୋଉ ଫରେଷ୍ଟ ଏନ୍ଭାରମେଣ୍ଟ ଡିପାର୍ଟମେଣ୍ଟ ଏନ୍ଭାରମେଣ୍ଟ ପଠେଇଲା ପରେ ସିଏ ସେଠି ସୁଟିଂ ସରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲୋକ ଆସିବେ ତାଙ୍କୁ ଭେରିଫାଇ କରିବା ପାଇଁ କରିକି ସେଟା ଗୋଟେ ମିଟିଂ ହେବ ମିଟିଂରେ ପାସ୍ ହେଇଯିବ ତେଣୁ ମାନେ ଆମର ଯାହା ଯାହା ହେବା ପାଇଁ କ୍ଲିୟରାନ୍ସ ଅଲମୋଷ୍ଟ ଅଲ୍ ଆମେ ତାକୁ ଆଗେଇ ଚାଲିଛେ। ଜିଲ୍ଲାର ପାଲହଡ଼ା ବ୍ଲକର ମାଙ୍କଡ଼ା ନଦୀ ଉପରେ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପର ଭାଗ୍ୟ ମଧ୍ୟ ସେମିତି। ଦୀର୍ଘ ବର୍ଷ ହେବ ଅକାମୀ ହୋଇପଡ଼ିଛି ପ୍ରକଳ୍ପ। ବର୍ଷା ଦିନେ ନଦୀରେ ବଢ଼ି ଆସୁଥିବାରୁ ପାଣି ପମ୍ପଟି ଜଳରେ ବୁଡ଼ି ଯାଇଥିଲା, ସେବେଠୁ ଅକାମୀ ହୋଇ ରହିଛି। 50 ଏକରରୁ ଅଧିକ ଚାଷ ଜମିରେ ଜଳସେଚନକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ବିଦ୍ୟୁତ୍ ବିଲ୍ ପୈଠ ହୋଇନଥିବାରୁ ମରାମତି କାର୍ଯ୍ୟ କରାଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ସେ ମାଙ୍କଡ଼ା ନଦୀରୁ ପାଣି ଆସୁଥିଲା, ଆଉ ଯେତେବେଳେ ପାଣି ଆସୁଥିଲା ଆମେ ପନିପରିବା ଚାଷ କରୁଥିଲୁ, ଆଉ ଏ ପନିପରିବାରେ ଚଳୁଥିଲୁ। ଆଉ ପନିପରିବା ଯେତିକି ରେଟ୍ ଆମେ କିଣିକିନା ବି ଖାଇପାରୁନୁ। ଆଉ ଆମ ଯେଉଁ ଜମି ଯେଉଁ ଅଛି, ଯେଉଁଠି ଯେଉଁ ଚାଷ କରୁଥିଲୁ ପନିପରିବା, ସେସବୁ ପଡ଼ିଆ ହୋଇକି ରହିଛି। ଆଉ ଖରାପ ହୋଇଛି, କାହାକୁ ଅଭିଯୋଗ କରିଥିଲେ? ହଁ, ଅଭିଯୋଗ ତ କରିଥିଲୁ, କେହି ଶୁଣୁନାହାନ୍ତି। ଏଟା ତ ଆମର ଯେଉଁ ନଦୀ ବଢ଼ି ଆସିଥିଲା ସେଇ ଦିନଠୁ ଭାଙ୍ଗିକିରି ପଡ଼ିଛି, ଏବେ ଯାକେ ତାର ରିପ୍ୟାରିଂ ହେଇପାରୁନି କିଛି ନାହିଁ। ଆମେ ଚାଷବାସ ଟିକେ କରିବୁ ବୋଲି ଭାବୁଛୁ, କିନ୍ତୁ ଚାଷବାସ ବି କରିହେଉନି। ଏବେ ଯେଉଁ କରୋନା ପାଇଁ ପନିପରିବା ଯାହା ରେଟ୍ ହେଇଗଲାଣି, କିଛି ଗୋଟେ ଚାଷବାସ କରିକି ଚଳିବୁ କହିଲେ ତାର ଆଉ କିଛି ମାନେ ସେ ପାଣି ତ ଚାଲୁନି, ଆଉ କେମିତି ଚାଷବାସ କରିକି ଚଳିବୁ ଆମେ? ତାଙ୍କର କ'ଣ ହେଉଛି, ପାଣିରେ ବୁଡ଼ି ଯାଇଥିଲା, ସେ ବି ଆମକୁ ରିପୋର୍ଟ କରିନାହାନ୍ତି। ତାପରେ ସେମାନେ କ'ଣ କରିଥିଲେ, ସେ ପରେ ଯଦି ମୋତେ କହିଲେ, ଡାକିଲେ, କହିଲେ ଆମେ ପାଣିରେ ବୁଡ଼ିଛି, ଆଉ ବର୍ଷା ମଟର ଚଲେଇ ଚାଷ କରିବୁ। ମୁଁ କହିଲି ହଉ ଠିକ୍ ଅଛି, ମଟର ଖୋଲିକିରି ୱେଲିଂ କରିଦେବା, ତାପରେ ମଟର ଚଲେଇବ। ତାପରେ ଇଲେକ୍ଟ୍ରି ବିଲ୍ ପାଇଁ ସେ ଗଲେ, ସେଦିନ ମୁଁ ଅଫିସରେ ଅଛି, ଇଲେକ୍ଟ୍ରି ବିଲ୍ ପାଇଁ ବୁଝିଲେ, ଦେଖିଲେ ଇଲେକ୍ଟ୍ରି ବିଲ୍ କହିଲା ଗଲା ବର୍ଷ ଯେତିକି ନାହିଁ, ଏ ବର୍ଷ ତା'ର ଡବଲ ପଇସା ଆମକୁ ବଢ଼େଇ ଦେଇଛି। ଆମେ ସେଇଥିପାଇଁ କିଛି କରିପାରୁନୁ। ମୁଁ କହିଲି କେବେ ଚାଲ ଯିବା ମଟର ଖୋଲିବା, କହିଲେ ନାହିଁ, ଆଗ ଇଲେକ୍ଟ୍ରି ବିଲ୍ ଡିସାଇଡ଼ କରିସାରୁ ତାପରେ ମଟର ଖୋଲିବୁ। ଚାଷୀଙ୍କ ପାଇଁ ସରକାରଙ୍କ ଚିନ୍ତା ନାହିଁ, ଯାହାକି ଜଳସେଚନ ପ୍ରକଳ୍ପରୁ ସ୍ପଷ୍ଟ। ଏବେ ପ୍ରଶ୍ନ ଉଠୁଛି, ହିଡ଼ିସିଂହ ପ୍ରକଳ୍ପରେ କାହିଁକି ହେଉଛି ବିଳମ୍ବ? କାହିଁକି ଉଠା ଜଳସେଚନ ପ୍ରକଳ୍ପକୁ ଅଣଦେଖା କରୁଛି ଜିଲ୍ଲା ପ୍ରଶାସନ? ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସ ଏବଂ ପାଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।